শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ 29 ଅଧ୍ୟାୟ। ବରୁଣପୁରୁ ନନ୍ଦଆଣି ଶ୍ରୀକୃଷ୍ଣ ଗୋପାଳଙ୍କୁ ପୁଣି ବୈକୁଣ୍ଠପୁର ଦେଖାଇଲେ ବର୍ଣ୍ଣନ 29 ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ରାଜ ଋଷି, ନନ୍ଦ ଯେ କଲା ଏକାଦଶୀ, ପୂଜା କରିଲା ଚକ୍ରଧର, ରାତ୍ରି ହୋଇଲା ଉଜାଗର। ଉଛୁର ପାରଣାର ବେଳା, ଯମୁନା ରାତ୍ର ଥାଙ୍ଗଲା। ବରୁଣ ରାଜା ତାହା ଜାଣି, ଦୂତ ପେଶିଲା ପରିମାଣି। ବୋଇଲା ନହୁ ନନ୍ଦକୁ, ଏଠାରେ ଦେଖିବା କୃଷ୍ଣଙ୍କୁ। ଆଜ୍ଞା ପ୍ରମାଣେ ଦୂତେ ଗଲେ, କାଳିନ୍ଦୀ ଜଳେ ଲୁଚିଥିଲେ। ନନ୍ଦ ପଶିଲା ଯାଇ ଜଳେ, ବିଷ୍ଣୁ ସୁମରି ସ୍ନାନ କାଳେ। ନନ୍ଦଙ୍କୁ ଧରିବେନି କରେ, ମିଳିଲେ ବରୁଣ ନବରେ। ଦେଖି ବରୁଣ ତୋଷ ହୋଇ, ନନ୍ଦଙ୍କୁ ଆସନେ ବସାଇ। ବୋଲଇ ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ନନ୍ଦଙ୍କୁ ନ ଦେଖି ଗୋପାଳେ, କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ଶକୁନ ଦେଖି କୂଳେ, ଖୋଜନ୍ତି ରହି ଜଳସ୍ଥଳେ। ନ ଦେଖି ଅତି ଶୋକ ଭରେ, କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ, ବୋଲନ୍ତି ରାମକୁ ଅନାଇ। ପିତାଙ୍କୁ ନେଇଛି ବରୁଣ, ପୂଜିବ ମୋହର ଚରଣ। ତୁ ସ୍ୱାମୀ ଥା ନିଜ ପୁରେ, କହି ଚଳିଲେ କୃଷ୍ଣ ଖରେ। ବରୁଣ ପୁରେ ଦଇତାରି, ମିଳିଲେ ନିଜ ରୂପ ଧରି। ଦେଖି ସାନନ୍ଦ ଜଳ ରାଜା, କୃଷ୍ଣ ଚରଣେ କଲା ପୂଜା। ବିବିଧ ମତେ ଉପହାର, ଜାଣଇ ପୂଜାର ବ୍ୟବହାର। ପୁଣି ପଡ଼ିଲା କୃଷ୍ଣ ପାଦେ, ବୋଲଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସୁତ କୁଟୁମ୍ବ ଘର ଦ୍ୱାର, ପବିତ୍ର ହୋଇଲା ମୋହର। ଯାହାର ପାଦର ଜପାଇ, ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟେ, ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି, ସୁଖେ ତରନ୍ତି ଭୋଗବାରି। ଭୋନାଥ ଗର୍ବ ବହି ମୁହିଁ, ତୋହର ପିତାଙ୍କୁ ଅଣାଇ। ତୋତେ ଦେଖିବା ମୋର ସଧ,
ও নাথ কলি অপরাধ ক্ষমা সাগর নর হরি শরণ পঞ্জর মুরারি এমন্ত কহি জলপতি নন্দଙ୍କୁ আনিলা তড়তি ବୋଲଇ ଶିରେ ଦେଇ କର ଭୁନାଥ ନିୟତ ପିୟର ବରୁଣ ଭାବ ହୃଦେ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ ନନ୍ଦର করে দেই হস্ত গোপে মিলিলে গোপীনাথ গোপালে হইলে হরস আসি মিলিলে নন্দ পাশ ବୋଲନ୍ତି ବରୁଣ ଯେ ନେଲା କୃଷ୍ଣଙ୍କୁ ଦେଖି ଛାଡ଼ି ଦେଲା ନହିଲେ ମରନ୍ତା ପିୟର ଭାଗ୍ୟ ଦିଶିଲା ଗୋପପୁର ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ ଗୋପାଳେ ବୋଲନ୍ତି ତା ଶୁଣି ନନ୍ଦ ବଚନ ମନେ ଗୁଣି ତୁ ଭାଗ୍ୟବନ୍ତ ଗୋପ ବୀର ଯାରକୁ ମୋର ଦାମୋଦର ଆମ୍ଭେ ଦେଖିବୁ ତାହା କାହିଁ ମର୍ତ୍ତେ ମାନବ ଦେହ ବହି ଆମ୍ଭର ଗତିତ କୁମାର ଗୋକୁଳ ଶରଣ ତାହାର ଗୋପଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ରପାଣି ବୋଲନ୍ତି ଜୀବର ବ୍ୟବହାର ଭ୍ରମଇ ମାୟା ଜଡ଼ ଘୋର ଆପଣା ଗତି ନ ଜାଣଇ ନାନା ଯୋନିରେ ଦେହ ବହି ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ବେଳେ ତକ୍ଷଣେ ଦେଖାଇଲେ ନେଇ ବରୁଣ ପୁର ଭାବଗ୍ରାହୀ ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ ଶୁଣ ପରୀକ୍ଷ ପୁଣ୍ୟ ଦେହା ଅକ୍ରୂର ଦେଖିବଟି ତାହା ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ ହରି ମହିମା ଗୋଟେ ଦେଖି ଆନନ୍ଦେ ନୟନେ ନିରେଖି ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ ସେ ଗୋପୀ ଗୋପାଳଙ୍କ ପାଏ ସୁଜନୀ ମନ କରଲଏ କୃଷ୍ଣ ଚରଣୀ ଅବିରତ ନମଇ ଦାସ ଜଗନ୍ନାଥ